ହାପି ନ୍ୟୁ ଇୟର୍ ଅଲ୍ ଅଫ୍ ୟୁ। ମା ମାଣିକେଶ୍ୱରୀ ଓ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଏ ବର୍ଷଟି ଭଲରେ କଟାନ୍ତୁ। ଏ ବର୍ଷ ଯେହେତୁ ନୂଆ ବର୍ଷଟା ଆମର ଗୁରୁବାର ପଡ଼ିଯାଇଛି, ତ ନିହାତି ଆମ ଚ୍ୟାନେଲରେ ଗୋଟେ ଭେଜ୍ ସ୍ପେଶାଲ ଥାଳି ନିହାତି ବନିବ। ତ ଆଜିର ସ୍ପେଶାଲ ଥାଳିରେ ମୁଁ ବନଉଛି ଭେଜ୍ ପଲଉ। ମୁଁ ଏଠି ପିଆଜ, ପୋଦିନା ପତ୍ର, ଫୁଲକୋବି, ଆଳୁ, ଗାଜର, ପୋଟଳ, ଟମାଟୋ ଆଉ କଞ୍ଚା ଲଙ୍କା ନେଇଛି। ଆପଣମାନେ ଚାହିଁଲେ ଏଥିରେ ବିନ୍ସ, ମଟର, ସ୍ୱିଟ୍ କର୍ଣ୍ଣ ଆପଣଙ୍କ ମନପସନ୍ଦର ପରିବା ମଧ୍ୟ ଆଡ଼୍ କରିପାରିବେ। ପରିବା ଗୁଡ଼ିକୁ ଧୋଇ ସାରିଲା ପରେ ଆପଣ ମୁଁ ଦେଖାଇଥିବା ଭଳି ସାଇଜ୍ରେ ପରିବା ଗୁଡ଼ିକୁ କାଟି ନେବେ। ଗୋଟା ମସଲାରେ ଆମେମାନେ ନେବା ଜିରା, ତେଜପତ୍ର, ଅଳେଇଚ, ଛୋଟ ଡାଲଚିନି ଖଣ୍ଡେ, ଅନାସୀ ଫୁଲ। ମୋ ପାଖରେ ଯାବିତ୍ରୀର ଫୁଲ ଥିଲା, ମୁଁ ଆଡ଼୍ କରିଛି। ଆପଣ ଚାହିଁଲେ ତାକୁ ସ୍କିପ୍ ବି କରିଦେଇପାରିବେ। ପଲଉ ପାଇଁ ଇଣ୍ଡିଆ ଗେଟ୍ ବାସମତୀ ରାଇସ୍ କିଛି ଦରକାର ନାହିଁ। ଆପଣ ଡେ ଟୁ ଡେ ଲାଇଫ୍ରେ ଯେଉଁଟା ୟୁଜ୍ କରୁଛନ୍ତି ସେ ରାଇସ୍ଟାକୁ ହିଁ ଆପଣ ୟୁଜ୍ କରିପାରିବେ। ମୁଁ ଏଠି ଗୋଟେ ଛୋଟ କପ୍ରେ ମାପିକି 4 କପ୍ ଚାଉଳ ନେଇଯାଇଛି। ତାକୁ ହାଲକା ହାତରେ 4ରୁ 5 ଥର ଭଲ ଭାବରେ ପରିଷ୍କାର କରିକି ଧୋଇ ନେଇଛି। ସେଥିରୁ ସବୁ ପାଣି ବାହାର କରିସାରିଲା ପରେ ଆପଣ ଏଠି ଗୋଟେ ଟ୍ରିକ୍ ଆପ୍ଲାଏ କରିବେ। ଗୁଆ ଘିଅ ଟିକେ ସେଥିରେ ଗୋଳେଇ ଦେବେ। ଦେଖିବେ ଆପଣଙ୍କର ପଲଉଟା କେତେ ଖିଲା ଖିଲା ହେବ, ମାନେ ଟୋଟାଲ ତଳେ ଲାଗିବ ନାହିଁ। ଏ ପଲଉଟାକୁ ଆମେ ପ୍ରେସର କୁକରରେ ବନେଇବା, ସେଥିଲାଗି ମୁଁ ଗୋଟେ ପ୍ରେସର କୁକର ବସାଇ ଦେଇଛି। ପ୍ରେସର କୁକର ତାତିଲା ପରେ ସେଇଥିରେ ମୁଁ ଅଳ୍ପ ତେଲ ନେଇଯାଇଛି। ତେଲ ବି ଟିକେ ଅଧିକ ଦେଲେ ଭଲ, ଯେହେତୁ ପରିବା ପତ୍ର ସେଥିରେ ସବୁ ଭାଜି ହେବ, ତା ସାଙ୍ଗରେ ଆମର ରାଇସ୍ଟା ବି କୁକ୍ ହେବ। ସେଥିପାଇଁ ଆପଣ ଟିକେ ଅଧିକ ତେଲ ନେବେ। ତେଲ ତାତି ଆସିଲେ ସେଇଥିରେ ଯେତେ ସବୁ ଆମେ ଗୋଟା ମସଲା ନେଇଥିଲେ ସବୁ ଗୋଟା ମସଲାକୁ ପକାଇକି ଟିକେ ଘାଣ୍ଟି ଦେବେ। କାଟିକି ରଖିଥିବା ପିଆଜକୁ ପକେଇଦେବା। ଏମିତି ସୁନ୍ଦର ସୁନ୍ଦର ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ପିଆଜ ଏଠି ଟିକେ ଭାଜି ହେଇଗଲା ପରେ ମୁଁ ସେଥିରେ ଆମର ମସଲା ଯେଉଁ ବଟାଟାକୁ ଦେଇଛି। ମସଲା ଟିକେ କଷି ହେଲା ପରେ ସେଇଥିରେ ମୁଁ କଟାଇକି ରଖିଥିବା ଟମାଟୋକୁ ଦେଲି। ଟମାଟୋକୁ ଟିକେ ଭାଜି ସାରିଲା ପରେ ଆମର ବିରିୟାନୀ ପାଇଁ ଯେଉଁ ସବୁ ମସଲା ଦରକାର ତାକୁ ସବୁ ପକାଇଲି, ଯେମିତିକି ଆମର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଏଠି ଗୁଣ୍ଡ ମସଲା ସବୁ ଭାଜି ହେଇକି ଟମାଟୋ ଆଉ ପିଆଜ ନରମ ହେବା ପର୍ଯ୍ୟନ୍ତ ମୁଁ ତାକୁ ଆଉ ଟିକେ ଭଲସେ ଭାଜିବି। ତାପରେ ସେଇଥିରେ ମୁଁ କାଟିକି ରଖିଥିବା ଆମର କଟିକି ପୋଟଳ ଆଉ ଆଳୁ, ଗାଜର ଏସବୁ ପକାଇକି ଆଉ ଟିକେ ଭାଜି ନେବି। ଆପଣ ଏଥିରେ ଚାହିଁଲେ ବିନ୍ସ, ଫୁଲକୋବି ଆପଣଙ୍କ ମନପସନ୍ଦ ହିସାବର ଜିନିଷ ପରିବା ଆପଣ ଆଡ଼୍ କରିପାରିବେ। ମୋ ପାଖରେ ଯାହା ଯାହା ଥିଲା ମୁଁ ସେଥିରେ ଆଡ଼୍ କରିଛି। ପରିବା ଆଡ଼୍ କରିସାରିଲା ପରେ ସେଇଥିରେ ଆମର ସୋୟାବିନ୍ ଅଳ୍ପ ଟିକେ ଦେଇଛି, ମାନେ ଯେଉଁଟାକି ତା'ର ଟେଷ୍ଟଟାକୁ ଆହୁରି ଡବଲ୍ କରିଦେବ। ଥରେ ମୋ ଷ୍ଟାଇଲରେ ବିରିୟାନୀଟି ନିହାତି ଟ୍ରାଏ କରନ୍ତୁ, ଆଉ ମୋତେ କମେଣ୍ଟ କରି ଜଣାଇବେ ଆପଣଙ୍କର ବିରିୟାନୀ କେମିତି ହେଲା। ଲାଷ୍ଟରେ ମୁଁ ଏଠି ଧନିଆ ପତ୍ର ଟିକେ ପକାଇଛି। ଆପଣଙ୍କ ପାଖରେ ପୋଦିନା ପତ୍ର ଥିଲେ ପୋଦିନା ପତ୍ର ବି ଆପଣ ଦେଇପାରିବେ, ଆଉ ଟିକେ ଭଲ ଲାଗିବ ଏଥିରେ। ତାପରେ ମୁଁ ଏଭରେଷ୍ଟର ବିରିୟାନୀ ମସଲା ୟୁଜ୍ କରିଛି। ଆପଣ ଏଭରେଷ୍ଟର ବିରିୟାନୀ ମସଲା ହିଁ ନିହାତି ୟୁଜ୍ କରିବେ। ଅଲଗା ବ୍ରାଣ୍ଡର ବିରିୟାନୀ ମସଲା ତ ମୁଁ କେବେ ଆଡ଼୍ କରିନି, କାରଣ ଏଇଥିରେ ଯେଉଁ ଟେଷ୍ଟ ଅଲଗା କେଉଁଥିରେ ବି ଆପଣ ତାହା ପାଇପାରିବେ ନାହିଁ। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ସେଥିରେ ପାଣି ପକାଇବାଟା। ଆପଣ ଯେତିକି ଚାଉଳ ନେଇଛନ୍ତି ସେଇ କପ୍ରେ ହିଁ ମାପିକି ତା'ର ଡବଲରୁ ଟିକେ କମ୍ ପାଣି ଆପଣ ସେଇଥିରେ ଦେବେ। ସେ ପାଣି ଦେଇ ସାରିଲା ପରେ ଆପଣ ସେଥିରେ ଆଉ ଟିକେ ଗୁଆ ଘିଅ ପକାଇଦେବେ, ଯେଉଁଟାକି ମାନେ ଆମର ବିରିୟାନୀର ଫ୍ଲେଭରଟା ଆହୁରି ଏନହାନ୍ସ କରିଦେବ। ତାପରେ ଆଉ ଟିକେ ଏଭରେଷ୍ଟର ସେଇ ବିରିୟାନୀ ମସଲା, ଯେଉଁଟାକି ଭେଜ୍ ବିରିୟାନୀ ମସଲାଟା ଆପଣ ଆଉ ଥରେ ଆଡ଼୍ କରିବେ। ଏଠି କଞ୍ଚା ଲଙ୍କାର ଫ୍ଲେଭର ପାଇଁ ମୁଁ 2ଟା କଞ୍ଚା ଲଙ୍କା ପକାଇ ଦେଇଛି। ଆପଣଙ୍କ ପସନ୍ଦ ହିସାବରେ ଆପଣ ପକାଇବେ, ସ୍କିପ୍ କଲେ ବି କରିପାରିବେ। ତାପରେ ଏଠି ମୁଁ କ'ଣ କରିଛି, ଲୁଣଟା ଛାଡ଼ିଥିଲି ଭେଜିଟେବୁଲରେ ପକାଇ ନଥିଲି। ଏବେ ପାଣି ଦେଲା ପରେ ଲୁଣ ଆବଶ୍ୟକତା ଅନୁଯାୟୀ ଆପଣ ପକାଇବେ ଆପଣଙ୍କ ହିସାବରେ। ତାପରେ ଯେହେତୁ ଚାଉଳଟା ପ୍ରେସରରେ ବନିବ, ତାକୁ ଆଉ ଟିକେ ଖିଲା ଖିଲା କରିବା ପାଇଁ ଏଠି ମୁଁ ଫାଳେ ଲେମ୍ବୁ ନେଇଯାଇଛି, ତାକୁ ଚିପୁଡ଼ିକି ପକାଇ ଦେଇଛି। ତାପରେ ଆପଣ ଏଠି ମିଡ଼ିୟମ୍ ଫ୍ଲେମ୍ରେ ଗୋଟିଏ ହିଁ ହୁଇସିଲ୍ ଦେବେ। ଗୋଟେ ହୁଇସିଲ୍ ହେଇସାରିଲା ପରେ ଗ୍ୟାସ୍କୁ ଅଫ୍ କରିବେ, ଆଉ ତାକୁ ଗ୍ୟାସ୍ଟାକୁ ଅଟୋମେଟିକ୍ ରିଲିଜ୍ ଦେବା ପାଇଁ ଛାଡ଼ିଦେବେ। ଏବେ ମୋର ଗ୍ୟାସ୍ଟା ଅଟୋମେଟିକ୍ ରିଲିଜ୍ ହେଲା ପରେ ଦେଖନ୍ତୁ ମୋ ବିରିୟାନୀ କେତେ ଖିଲା ଖିଲା ପୁରା ବନିଛି।
ତାକୁ ବର୍ତ୍ତମାନ ମୁଁ ପ୍ଲେଟ୍କୁ ବାହାର କରି ନେଉଛି। ଆପଣ ଦେଖିଲେ ହିଁ ଜାଣିପାରୁଥିବେ ଦାନା ଯାକ ସବୁ ଛାଡ଼ିକି ଅଛି, ମାନେ ଟୋଟାଲି ଚିପକି ନାହିଁ। ଦେଖନ୍ତୁ ଏବେ ମୋର ପ୍ରସ୍ତୁତ ହେଇଗଲା କେତେ ସୁନ୍ଦର ଥାଳି। ଥାଳିରେ ଅଛି ଭେଜ୍ ପଲାଉ, ତା ସାଙ୍ଗରେ ଅଛି ଟମାଟର ଖଟା ଆଉ ଚିପ୍ସ, ତା ସାଙ୍ଗରେ ପାମ୍ପଡ଼। ଆଶା କରୁଛି ମୋ ରୋଷେଇଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଏଇଭଳିଆ ସୁନ୍ଦର ରେସିପି ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍